କାହାଣୀଟିର ଶୀର୍ଷ ହେଉଛି ନାରୀ। ଝିଅଟିଏ ନିଜ ବାପାକୁ ପଚାରିଲା, "ବାପା, ଘରେ ଭିତରେ ଅଛି ଫୁଲ ଗଛକୁ ନେଇ ବାହାରେ ବଗିଚାରେ ଲଗେଇଲେ କେମିତି ହୁଅନ୍ତା?" ବାପା ଚିନ୍ତା କରି କହିଲେ, "ମାଲୋ, ଗଛ ପରା 4 ବର୍ଷର ହେଇଗଲାଣି। ସେ କ'ଣ ନୂଆ ମାଟିରେ ଏବେ ବଢ଼ିପାରିବ? ଢଳିଯିବନି?" ଝିଅ ଆଖିରୁ ଲୁହ ଛଳ ଛଳ ହେଇ କହିଲା, "ବାପା, ଆଉ ଗୋଟେ ଫୁଲ ଗଛ 22 ବର୍ଷ ହେଲା ତୁମ ଅଗଣାରେ ବଢ଼ୁଛି। ତାକୁ କେମିତି ପର ଘରକୁ ଠେଲି ଦେଉଛ? ନୂଆ ମାଟିରେ ଢଳିଯିବନି?" ବାପା କିଛି ସମୟ ଚିନ୍ତା କରି କହିଲେ, "ମାରେ, ପୁରା ସଂସାରରେ ଭଗବାନ ଏହି କଠିନ ଶକ୍ତି କେବଳ ନାରୀକୁ ଦେଇଛନ୍ତି। ନାରୀ କଳ୍ପବୃକ୍ଷ ସଦୃଶ। ନିଜେ ସେ ନୂଆ ପରିସ୍ଥିତିରେ ନିଜକୁ ଢଳେଇ ଅନ୍ୟର ସେବା କରି ଚାଲିଥାଏ। ସ୍ନେହ ମମତାର ଡୋରି ଲଗେଇ ଜୀବନ ସାରା ଅନ୍ୟ ପାଇଁ ବଞ୍ଚିଥାଏ। ନାରୀର ଏ ମହାନ ସହନ ଶକ୍ତି ପାଇଁ ସେ ନମସ୍ୟା।" ଏମିତିକା ମୋଟିଭେସନାଲ, ଇମୋସନାଲ ଷ୍ଟୋରି ଶୁଣିବା ପାଇଁ subscribe, like and comment, share କରନ୍ତୁ। ଧନ୍ୟବାଦ।